ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। हे सच्चित आनंद स्वरूप प्रभु, आपणकर से दिव्य गुण और भर्ग स्वरूप को मु अंतर ने ध्यान करूछि। हे प्रभु, अशुभ कर्मरु दूरेई दे शुभ कर्म रे प्राप्त होबा पई से प्रचोदित बुद्धि मते अर्पण करंतु, एतिक प्रार्थना एतिक निवेदन प्रभु। उपनिषदर उपकथार आजरे अध्याय को समस्त श्रोता बंधु मान को समस्त दर्शक बंधु मान को मोर श्रद्धा सम्मान भक्ति निवेदन करुछि। बंधुगण, आमे श्वेता श्वेतर उपनिषद आलोचना करुथिले जे संसार मेतत संयुक्त मेतत क्षरम क्षरम च, गोटे क्षर गोटे अक्षर गोटे व्यक्त आ गोटे अव्यक्त, ए दुईटी जिनस संयुक्त हो अछि। आमे जहाँ को व्यक्त वर्तमान देखुचु ताहा दिने अव्यक्त थिला। जेमिति गोटे कढ़ भितरे फुलटार संभावना अच्छी किंतु कढ़टार समाप्ति हेले फुलर प्रकाश हुए। एही फुल भितरे कढ़टार संभावना अच्छे व्यक्त अव्यक्तर क्षर अक्षर, गोटे विनाशी आ गोटे अविनाशी। ये प्रकृति जो मूल प्रकृति यार विनाश हुए ना, जो विकृति आमे देखुचु से विकृतिर विनाश हुए। संजोग संसार जिते पदार्थ तैयारी प्रत्येक संजोग पदार्थर विजोग अच्छी विनाश अच्छे, ताकू ही जोगेश्वर श्रीकृष्ण श्रीमद भगवत गीतार कहिले जे ही संसर्ग जा भोगा दुख जोन ये मते। संसर्गरु इंद्रिय सहित विषयर संजोग हेले जो सुख मिले से सुख चिरस्थायी नुहे, तार विनाश अच्छे। तार अर्थ संजोग भितर जो जिनस आरंभ तार विजोग हवा स्वाभाविक। आम जो विकृति देखुचु संसार प्रत्येक जिनसर संजोग ये संजोग तैयारी पदार्थटा निश्चित दिन विनाश हबो। किंतु जो बंधु जो लोकटी प्रकृत रहस्य को से सत्य को ठीक उपलब्धि करे से जीवन में केवे विनाश पथ को आश्रय करे ना, सब प्रकाश पथ को आश्रय करे। मार्ग दुईटी, गोटाए प्रेय मार्ग गोटाए श्रेय मार्ग। मत जोटा भल लगुच करे जहा भल मुझे करी, एगुड़ी लोक विचार करते ना मोते भल देखा जाऊँगी मुझे देखी मोते भल लगुच मु खाइबि, ता नुहे। जहाँ ठीक जहाँ हितकर जहाँ मोपाई उपकारी से कार्य को निरंतर करी। से कहले अनिशात्मा बद्धते भोक्तृभाव, जो भोक्तृभाव आसे मु भोक्ता भी हो जाए, जी भोग कर से ही कर्म फल पाइब। कर्म जे कर भोग करने को से बाध्य। जेतेबेले आत्मा इंद्रिय मानक द्वारा कर्म करुची कर्मर फल को भी भोग करिया को बाध्य। जेतेबेले भोक्तृभाव आसुची ज्ञात्वा देव मुच्यते सर्वपाशे, जेतेबेले से देव को ठीक भाव में जाणी निए से परम प्रिय परम प्रभु को जेतेबेले से जाणी निए ना, सेतेबेले से मुच्यते सर्वपाशे। दुनिया जिते बंधन अच्छे से अधम बंधन हो उत्तम बंधन हो बा मध्यम बंधन हो, संसार जिते बंधन आ सबू बंधन तो शरीर सहित संपर्क ना। जदि शरीर बंधन र्ञान आमर रहा कौन सी बंधन रहा संसार एकमात्र बंधन हूँ ईश्वर आनंद भितर निजी विचरण करवा जे ईश्वर बंधन में बांधे जा छोट छोट बंधन के बांधि हम कल्पना करे अमृतर आस्वादन कर मृत्यु लोकर कथा को कहीं चिंतन कर प्रसंगे श्वेता श्वेतर उपनिषद ऋषि कहिले ज्ञाग्यो द्वाबजा विषा बनिषा बजा हेका भोक्तृर्भोग्यार्थव्यकृता अनंतश्चात्मा विश्वरूपो ह्यकर्ता त्रयम् जदा विन्दते ब्रह्ममेतत्। संसार रे दुईटी जिनिष अछि, जणे जाणे आउ जणे अजाणे, जानी पारे नाही। जे जाणे से आत्मा, जे न जाणे से प्रकृति। आमे जेमिति कहुछु सर्व को जाणिथिवा लोक को सर्वज्ञ कहुछु, आदौ जाणि नथिवा लोक को अज्ञ बोली कहुथु, सेमिति आमे व्याकरणज्ञ कहुछु। ठीक सेमिति जाणिबा अर्थरे
आमे ज्ञ प्रत्यय करुचु ठीक अच्छे संसार किसी लोक किसी जानती ना जानते दिज आत्मा तार सीमित शक्ति भितर कि जाने परमात्मा सर्वशक्तिमान हेतु सब कथा जानते आत्मा भी जाने आत्मा तार शरीर द्वारा जो कार्य हो अन्य मानकर विचार को मध्य जदि से देखुचे ताकु मध्य जानुचे सब बुझी पारुचे जानी पारुचे पूर्ण मात्रा न जानी पारले भी किछि किछि जानुचे किंतु परमात्मा सर्वशक्तिमान सर्वज्ञ एवं सबुठारु बड़ कथा होउचे सर्व अंतर्यामी समस्त अंतर भितरे जेहेतु से अछंती अंतर कथा को जे जानुचंती बाहर कथा को जानिबेनि संसार प्रति अणुपरमाणु से व्यापक होइथिबारु संसार प्रति कथा को से जानन्ति तेणु जानवर शैली गोटे पृथक आपड़ भावत नहीं समस्ते सब प्रकार सामान भाव जानते जार चक्षु ना से जमी अन्य इंद्रिय द्वारा जाने आम कौन पदार्थ को जानवाक सामान कथा प्रयोग करती ना आप देखिथे घर भितर बेले बेले माँ झी को कौथ माँ रे टे तरकारीटा देख लु है कि ना ये देखा शब्द अर्थ नुहे तरकारीटा कम देखा कथ नुह तरकारीटा चाखिक देख लुण ठीक अच्छे कि ना जी झोल रही कथा ठीक अच्छे ना सेमती ये देख लु देख लु किए डाकुचि ये डाक शब्दा कर्णरे शुणिले भी आम देखु बोली कह तेणु जाणी समस्त सामान नुहे संसार आप चिंतन करतु संसार जाणी जिनसर एक पृथक पृथक जिनस अच्छे आम एक प्रकार जानु जुहारे जहाँ को अनुभव करें रस कहू आखिरे जहाँ को अनुभव करें रूप कहू कर्ण से जहाँ द्वारा आम कर्ण द्वारा शुणु ताकू शब्द कहू सामान देखा नुहे आखिरे देखाटा रूप हेले कर्ण से देखाटा शब्द जुहारे देखाटा को रस कहू आम तेणु ये देखार प्रवृत्ति भितर से कहे तुम्हें जहाँ को देखु तुम्हें जहाँ जानुच ता भितर गोटे जाणी अच्छे गोटे न जाणीवा अच्छे अर्थ जहाँ देखु से अलग नुहे विभिन्न पदार्थ द्वारा सम्मिश्रित हो तुम्हें जो आज वृक्षटा को देखुचना ये वृक्षर जो फल अच्छी ये वृक्षर जो पत्र अच्छी से समय क्रमे झड़ जड़े सतों पाखे जड़े व्यक्ति दौड़ी दौड़ी दौड़ दौड़े से गोड़ तले पड़गला पाखे आउ जड़े दार्शनिक बस्ती है अनेक समय दार्शनिक सन्थ आलोचना करते ये पड़जाटा को लक्ष्य कर कहले कौन आज्ञा आप पढ़ीगला कौन बुझे से उठी गला बाहर बसीचे तो कहले आज्ञा कौन आज्ञा आपण भाया जन विद्वान लोक जन लोक गोड़ तले पकड़े यहाँ कौन गोटे ठीक से कह भाई मुझे कही ना मो पाखे पढ़ बिली कि पढ़ा द्वारा मुझे अधिक मात्र तार कि बड़ हो गली सान हो गई किसी ना दार्शनिक जनक प्रश्न ये जो साधु जनक कहले कह भाई मुझे व्यक्ति को केवे आगुरी देखने से ग्रामर जड़े व्यक्ति तार मन को आसला जो बोधे यही व्यक्ति मोर शंकर समाधान कर मोर परिवार क्षेत्र में जो समस्या आई कि मोर पुत्रकन्या मान पाखे जो समस्या आई आपण बसतु से तार समस्या कह आस बर्तन मुझे उठे विदा करदे भाई तुम टे बाहर बस मुझे जो डाक तुम आस तुम कथा कह दार्शनिक जनकर कह कथा तुम्हें कौन एड़े बड़ लोक हो अन्य जन को गोड़ तले पकईदेव आप चिंतन करते आज गोड़ तले पड़ शक्ति सामर्थ्य समस्त ना आज केवल गुरु पाद को स्पर्श कर पितार पाद को स्पर्श कर पुत्र गुरुर पाद को स्पर्श कर शिष्य शिष्या मान ये गोड़ तले पड़ा नुहे गोड़े तल गोड़े गोड़े मुंड लगे पाद जमी सहनशीलता निजर मुंडे से ही सहनशीलता शक्ति आस तेना गुरु पाद स्पर्श कर समस्त पाद स्पर्श करने को शास्त्र मना कर आपड़ जिते गुरुजन हेले भी समस्त पाद स्पर्श करना समस्त देहरे स्पर्श करना कहीं स्पर्शर मध्य एक अनुभव अनुभूति अच्छे व्यक्ति आसला व्यक्ति को आसिक पचारे कहते कौन होती कह कह संसार अनेक लोक पचारि मोर समस्या समाधान करने को लोक मिललानी समस्ते मत कहले से ही साधु निकट को गले से ही तुम शंकर समाधान करदे सी तुम समस्या समाधान करदे से उद्देश्य आसिले आज्ञा से उद्देश्य आसला देख ली आपण कथबार्ता होती आप मत कौन बाटे एकांत हेले सीना मुझे कहबी तेना एकांत हाँपी देख ली मत धैर्य मोर धैर्य मोर हृदय भितर धैर्य मोर बंध बांधला ना मु बारंबार निजी को भाबुची
ଯେ ଏଇ ଯେଉଁ ଦାର୍ଶନିକ ଜଣକ ଆପଣ ତ ଦାର୍ଶନିକ ବୋଲି ଜାଣିନି, ଆଉ ଜଣେ ଯେଉଁ ବନ୍ଧୁ ଆଲୋଚନା କରୁଛନ୍ତି ସେ ଆଲୋଚନା କରିସାରିଲା ପରେ ମୁଁ ଯିବି। କିନ୍ତୁ ମୁଁ ବହୁ ସମୟ ଅପେକ୍ଷା କରି ଦେଖିଲି ଆପଣଙ୍କର ଆଲୋଚନା ନିରନ୍ତର ଚାଲିଛି ଆଜ୍ଞା। ତେଣୁ ଯେତେବେଳେ ନିରନ୍ତର ଚାଲିଛି ମୁଁ ପୁଣି କଥାଟାକୁ କ'ଣ କରିବି, ତେଣୁ ସେଥିପାଇଁ ମୁଁ ଦେଖିଲି ଯଦି ଏଇଭଳି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲି ନାହିଁ, ମୁଁ ଯାଇକି ଆଜ୍ଞାଙ୍କର ପାଦକୁ ସ୍ପର୍ଶ କରି କହିଲି ମୋର କିଛି ସମସ୍ୟା ଅଛି, ଆପଣ ତା'ର ସମାଧାନ କରନ୍ତୁ। ସେମିତି କହିଲେ ବାପା ତୁମେ ବସ, ମୁଁ ତୁମକୁ ଡାକିବି। ପଚାରିଲେ ତୁମର କ'ଣ ଦରକାର, ସେ ତାଙ୍କର ସଂସାର କଥା କହିଲେ, ମୋର ପତ୍ନୀ ସହିତ ପୁତ୍ର ସହିତ ପରିବାରର ଯାହା ଯାହା ସମସ୍ୟା ଅଛି ସମସ୍ୟା କହିଲେ। ସବୁ ଶୁଣିଲା ପରେ ସାଧୁ ଜଣକ ତାକୁ କହିଲେ, ଯେଉଁ ପଦ୍ଧତି କହିଲେ, ଯେଉଁ ବାଟ କହିଲେ, ସେ ବାଟ ଶୁଣି ସେ ଯାଉ ଗଲା ପରେ ଏ ଦାର୍ଶନିକ ଜଣକ କହିଲେ, କହିଲେ ସବୁ କଥା ହେଲା ସତ୍ତ୍ୱେ କିନ୍ତୁ ସେ ଏଭଳି ପଢ଼ିବାଟାକୁ ମୋତେ ଭଲ ଲାଗିଲାନି, ଆଉ ଆପଣ ସେ ବିଷୟରେ ମଧ୍ୟ ତାକୁ କିଛି କହିଲେ ନାହିଁ। ଆପଣ ତା'ର ଶଙ୍କାର ସମାଧାନ କଲେ, ତା'ର ଯେଉଁ ସମସ୍ୟା ପରିବାରର ଅଛି ତାକୁ ଆପଣ ସମାଧାନ କଲେ, କିନ୍ତୁ ଗୋଟିଏ କଥା ଆପଣ କହିଲେ ନାହିଁ ଯେ ତୁମେ ଏଇଭଳି ଭାବରେ ନିଜର କାହିଁକି ଆତ୍ମସମର୍ପଣ କଲାଭଳି ମୋର ପାଦ ଧରି ପଡ଼ିଲ। କହିଲା କିଛି କହିବାର ଆବଶ୍ୟକତା ନାହିଁ। କହିଲା କାହିଁକି ନା ଅନେକ ଲୋକ ଅନେକ ପ୍ରକାର ନିଜର ଅଭିବ୍ୟକ୍ତି ପ୍ରକାଶ କରନ୍ତି। କହିଲେ କେମିତି ନା ଜଣେ ଲୋକ କ୍ରୋଧ ହେଇକି ଆପଣ ଦେଖିଥିବେ ରାସ୍ତାରେ ଦେଖିଥିବେ କ୍ରୋଧ ପ୍ରକାଶ କରେ, ସେ କ୍ରୋଧ ବଶତଃ ନିଜର ହାତ ଉଠେଇକି ଆଖି ଲାଲ ଲାଲ କରି ହାତ ଉଠାଉଛି, ସେ ତା'ର ଅଭିବ୍ୟକ୍ତି ପ୍ରକାଶ କରୁଛି, ମୁଁ ତୁମକୁ ଘୃଣା କରୁଛି, ମୁଁ ତୁମକୁ ମୋର ତୁମ ଉପସ୍ଥିତିକୁ ମୁଁ ସହିପାରୁନି, ସେ ବି ଅଭିବ୍ୟକ୍ତି କରୁଛି। ସେମିତି ପୃଥକ ଲୋକ ଉଦାହରଣ ଦେଇ କହିଲେ, ବୁଦ୍ଧ ଥରେ ଯେତେବେଳେ ସମାଜରେ ଚାଲୁଥିବା କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ବୁଦ୍ଧ ଯେତେବେଳେ ସମାଜରେ ଚାଲୁଥିବା କୁବିଶ୍ୱାସ ବିରୁଦ୍ଧରେ ଯେତେବେଳେ ସ୍ୱର ଉତ୍ତୋଳନ କରେ, ଜଣେ ଶ୍ରୋତାଟିଏ ଉଠିପଡ଼ି ଏତେ ତା ଭିତରେ କ୍ରୋଧ ସୃଷ୍ଟି ହେଲା ଯେ ସେ ବୁଦ୍ଧଙ୍କ ଉପରକୁ ନିଜର ଛେପ ପକାଇଦେଲେ। ତାଙ୍କର ଯେଉଁ ଶ୍ରମଣମାନେ ଗଲେ ତାକୁ ଧରି ଆଣିଲେ, ଧରି ଆଣିକି ଦଣ୍ଡ ଦେବା ପାଇଁ ଗଲାବେଳେ ସେତେବେଳେ ଗୋଟିଏ କଥା ବୁଦ୍ଧ କହିଲେ, କହିଲେ ମୋର କଥା ତାକୁ ଏଭଳି ଭାବରେ ତା ହୃଦୟକୁ ସ୍ପର୍ଶ କରିଛି, ତା'ର ଥିବା ମଇଳାକୁ ଆଘାତ ଦେଇଛି, ଯାହାଦ୍ୱାରା କି ତା'ର ଅଭିବ୍ୟକ୍ତି ସେ ତା'ର ପାଟିରୁ ବାହାରୁଥିବା ଅମୃତ ଦ୍ୱାରା କରିଛି। ସମସ୍ତେ ଆଶ୍ଚର୍ଯ୍ୟ, ଆମକୁ ଯଦି ଏମିତି କିଏ ସେପଟିକେ ପକାଇ ଦେଉଛି ସାଙ୍ଗେ ସାଙ୍ଗେ କ୍ରୋଧାନ୍ୱିତ ହେଇକି ଆମେ ତାକୁ ଦଣ୍ଡ ଦେଉଛୁ, ପୋଲିସରେ ଦେଉଛୁ, କେତେ କ'ଣ କରୁଛୁ, କେଡ଼େ ବଡ଼ ସାଧକ। ଆପଣ ଭାବୁଛନ୍ତି କ'ଣ ସମସ୍ତଙ୍କ ଦ୍ୱାରା ଏକଥା ସମ୍ଭବ? ସେଇ କଥା ସାଧୁ କହିଲେ, କହିଲେ ମହାଶୟ ଆପଣ ଭାବନ୍ତୁ ନାହିଁ, ଯେଉଁମାନଙ୍କର ସାଧନା କ୍ଷେତ୍ରରେ ଏଇଭଳି ପ୍ରବେଶ ଥିବ ସେଇମାନେ ଏକଥା କରିପାରିବେ। କହିଲେ ଅର୍ଥ? କହିଲେ ତୁମକୁ ଜଣେ ଅଭଦ୍ର ବୋଲି କହୁଛେ, ତୁମକୁ ଜଣେ ଅନାର୍ଯ୍ୟ ବୋଲି କହୁଛେ, ତୁମକୁ ଜଣେ ଅଶିଷ୍ଟ ବୋଲି କହୁଛେ, ତୁମେ କ୍ରୋଧାନ୍ୱିତ ହେଉଛ, ତା ଅର୍ଥ ସେ କହୁଥିବା କଥାକୁ ତୁମେ ସ୍ୱୀକାର କରିନେଲ। କହୁଥିବା କଥାକୁ ଯଦି ତୁମେ ସ୍ୱୀକାର କରିନେଲ, ତାହେଲେ ତୁମେ ତ ନିଜେ ପ୍ରଥମେ ସ୍ୱୀକାର କରିବା ଦ୍ୱାରା ଅଭଦ୍ର ବୋଲି ମାନିଗଲ। ସିଏ ତ ଆପଣଙ୍କୁ କ୍ରୋଧାନ୍ୱିତ କରିବା ପାଇଁ ହିଁ ଏ ଶବ୍ଦ ପ୍ରୟୋଗ କରୁଥିଲା। ତୁମେ ଯଦି ଭାବୁଛ ଯେ ମୁଁ ସେ ଶବ୍ଦ ଶୁଣିବା ଦ୍ୱାରା ତୁମେ କ୍ରୋଧାନ୍ୱିତ ହେଲ, ସେ ଯେଉଁ ପାଇଁ ଏ ଶବ୍ଦ ପ୍ରୟୋଗ କରିଥିବା ସେଥିରେ ସେ ବିଜୟ ଲାଭ କଲା। ବୁଦ୍ଧ ସେଇ କଥା କହିଲେ, ବୁଦ୍ଧ ସାଧକ ଦୃଷ୍ଟିରୁ କହିଲେ, କହିଲେ ବାପା ଏଗୁଡ଼ା ପକାଇବା ଦ୍ୱାରା ବଡ଼ କଥା ନୁହେଁ, ତେଣୁ ଲୋକେ ତା ଭିତରେ ଥିବା ମୁଁ କୁସଂସ୍କାର ଅନ୍ଧବିଶ୍ୱାସ ତା'ର ଯେଉଁ କୁବିଚାର ଉପରେ ମୁଁ ଆଘାତ ଯେତେବେଳେ ଦେଲି ସେତେବେଳେ ସେ କଥା କହିଲେ। ତଥାପି ଦାର୍ଶନିକ ଜଣକ କହିଲେ, କହିଲେ ଆପଣ ଯଦି ତାକୁ କହିଥାନ୍ତେ ପରବର୍ତ୍ତୀ କ୍ଷେତ୍ରରେ ଆସିଲା ବେଳେ ଏଭଳି ବ୍ୟବହାର କରିବୁ ନାହିଁ, ତାହେଲେ ମୁଁ ଭାବୁଛି ସେ ଲୋକଟି ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଟିକେ ଭକ୍ତି କରିଥାନ୍ତା। କହିଲେ ମୁଁ ଆପଣଙ୍କୁ ବାରମ୍ବାର କହୁଛି, କାହିଁକି ସେ ବ୍ୟକ୍ତି କହିଲା, ପୁଣି ଯଦି କହିବେ ମୁଁ ତାକୁ ଡାକିବି। କିଛି ବାଟ ଆଗେଇ ଯାଇଥିବା ସେ ଲୋକଟିକୁ ଜଣେ ଶିଷ୍ୟ ଦ୍ୱାରା ଡକେଇଲେ। କହିଲେ ମୁଁ ତୁମକୁ ପଚାରିନଥାନ୍ତି, ମୋର ବନ୍ଧୁ ବାରମ୍ବାର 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 କହୁଛନ୍ତି ଯେ ତୁମେ ମୋର ପାଦ ତଳେ ପଡ଼ିଲ କାହିଁକି। ସେ କହିଲେ ଆଜ୍ଞା, ମୁଁ ପାଦ ତଳେ ପଡ଼ିବା ବେଳେ ଏତିକି ଚିନ୍ତନ କରିଥିଲି ଯେ ମୋ ଦ୍ୱାରା କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ, ମୋର ମୁଣ୍ଡଟାକୁ ଯଦି ମୁଁ ଅନ୍ୟ ଜଣଙ୍କ ପାଖରେ ସମର୍ପଣ ନ କରିବି, ଯେମିତି ଶିଷ୍ୟଟିଏ ଗୁରୁଙ୍କ ନିକଟରେ ସମର୍ପଣ କରି କହେ, ଗୁରୁଦେବ ଇଏ ମୁଣ୍ଡରେ ଯାହା କିଛି ଶୂନ୍ୟ ମୁଁ କରିଛି ଆପଣ ମୋତେ ଜ୍ଞାନ ଦ୍ୱାରା ପୂର୍ଣ୍ଣ କରାଇ ଦିଅନ୍ତୁ, ଶୂନ୍ୟ ନହେଲେ ପୂର୍ଣ୍ଣ ହୁଏନି, ସେଥିପାଇଁ ମୋ ଭିତରେ ଥିବା ଦୁଃଖ ଯନ୍ତ୍ରଣା ଯାହା କିଛି କଷ୍ଟ ଥିଲା ମୁଁ ଭାବିଲି ଯଦି ମୁଁ ଏଇ ସାଧୁଙ୍କ ଚରଣ ତଳେ ନିଜକୁ ସମର୍ପଣ ନ କରିବି ତାହେଲେ ମୋର ଶଙ୍କାର ସମାଧାନ ହେବନି କିମ୍ବା ମୋର ସମସ୍ୟାର କେବେ ଦୂରୀକରଣ ହେବନି, ସେଇଥିପାଇଁ ମୁଁ ପଡ଼ିଲି। କହିଲେ ବାପା
ମୁଁ ଯାହା ବାଟ କହିଲି, ମୁଁ ଯେଉଁ ମାର୍ଗଦର୍ଶନ ତୋତେ କଲି, ସେ ମାର୍ଗଦର୍ଶନ ଅନୁସାରେ ଯାଇ ତୋ ପରିବାରରେ ଚଳେଇବୁ, ମୋର ଯାହା ବିଶ୍ୱାସ, ତୁ ନିଶ୍ଚିତ ଭାବରେ କିଛି ଦିନ ପରେ ସଫଳତା ପ୍ରାପ୍ତ ହେବୁ। ଲୋକଟି ଚାଲିଗଲା ପରେ ପୁଣି ଦାର୍ଶନିକ ପଚାରିଲେ, ତୁ କ'ଣ ବୁଝିଲେ? ତ ନା ବୁଝିଲି ଆଜ୍ଞା। କହିଲେ ଆପଣ ଯେମିତି ଭାବରେ ଭାବୁଛନ୍ତି କଥା ଜଣେଇବା ସେଇଟା ସମ୍ଭବ ନୁହେଁ। ବହୁ ବ୍ୟକ୍ତି ଅଛନ୍ତି ନିଜ ଭିତରେ ଥିବା ଅହଂକାରକୁ ରଖିଥାନ୍ତି, ନିଜ ଭିତରେ ଥିବା ଯେଉଁ କୁବିଶ୍ୱାସକୁ ରଖିଥାନ୍ତି, ନିଜ ଭିତରେ ଥିବା କ୍ରୋଧକୁ ରଖିଥାନ୍ତି, କିନ୍ତୁ ଅନ୍ୟମାନଙ୍କ ପାଖରେ ପରାମର୍ଶ ମାଗନ୍ତି। ସେଇଥିପାଇଁ ଗୁରୁଜନମାନଙ୍କର, ଗୁରୁମାନଙ୍କର, ପିତା ମାତା ଆଚାର୍ଯ୍ୟମାନଙ୍କର ପରାମର୍ଶ ବର୍ତ୍ତମାନ ସନ୍ତାନ ସନ୍ତତିମାନଙ୍କ ଉପରେ ପଡ଼ୁନି। କାହିଁକି ନା ସେମାନେ ପୂର୍ଣ୍ଣ ଶୂନ୍ୟ ହେଉନାହାନ୍ତି। କେବେ କୌଣସି ପୁଅ, କେବେ କୌଣସି ଝିଅ ପାଖରେ, ବାପା ପାଖରେ, ମା ପାଖରେ କହିବ, ବାପା ଆପଣ ଯାହା କହିବେ ମୁଁ 100% ମାନିବି, ମୋର କୌଣସି ପ୍ରତିବାଦ କରିବାର ନାହିଁ। ବାପା କହିଲା ପରେ ପ୍ରତିବାଦ କରିବେନି, ଆପଣ ଏକଥାଟା କାହିଁକି କହିଲେ, ଏକଥାରେ କହିବା ଦ୍ୱାରା କ'ଣ ଠିକ୍ ହେଲା ନା, ଅନ୍ୟମାନେ ଏହା କରୁଛନ୍ତି ନା, ତାମାନେ ସେ ବାପା ମାଆଙ୍କର କଥା ଉପରେ ପୂର୍ଣ୍ଣ ମାତ୍ରାରେ ସମର୍ପିତ ନୁହେଁ। କହିଲେ ବ୍ୟକ୍ତିଟି ନିଜର ସମର୍ପଣ ଭାବ ଦ୍ୱାରା ମୋର ପ୍ରକୃତ ପରାମର୍ଶକୁ ତା ପରିବାରରେ ପ୍ରୟୋଗ କରି ତାହାର ଦୁଃଖରୁ ମୁକ୍ତି ହେବା ପାଇଁ ବାଟ ଖୋଜିବା ପାଇଁ ଆସିଥିଲା ବେଳେ ସେ ନିଜକୁ ପ୍ରଥମେ ଶୂନ୍ୟ କରିବା ପାଇଁ ମୋର ପାଦ ତଳେ ପଡ଼ିଥିଲା। ମୁଁ ତାକୁ ପାଦ ତଳେ ପଡ଼ିବା ପାଇଁ କହିନାହିଁ, କିମ୍ବା ପାଦ ତଳେ ପଡ଼ିବା, ଏଇ ଯେଉଁ ଲମ୍ବଖମ୍ବକି ପଡ଼ିଯିବା, ନମସ୍ତେ କରିବା, ସମର୍ପଣ କରିବା, ଏହା ଯେ ଏକମାତ୍ର ତରିକା, ଏକଥା ବି ମୁଁ ତାକୁ କହିନାହିଁ। କିନ୍ତୁ ବ୍ୟକ୍ତିଟି ଭାବିଛି ମୋ ଭିତରୁ ଯେତେବେଳେ ଥିବା ଅହଂକାର, ଆପଣ ଜାଣିଛନ୍ତି ଆଜ୍ଞା, ଯେଉଁମାନଙ୍କର ଅହଂକାର ଅଛି ସେ ପାଦ କେବେ ସ୍ପର୍ଶ କରିପାରିବେ ନାହିଁ ଆଜ୍ଞା। ଆପଣ ଦେଖିଥିବେ ବହୁ ଲୋକ ଆସି ପାଦ ସ୍ପର୍ଶ କରୁଥିବେ, ଅନ୍ୟ ଜଣେ ଲୋକ ହାତ ଯୋଡ଼ୁଥିବ, କାହିଁକି? ସେ ଜାଣୁଛି ମୁଁ ଏଭଳି ଲୋକ, ମୁଁ ନମସ୍ତେ କରିଦେବି। ଜାଣିବା ଦରକାର ଯେଉଁମାନଙ୍କର ମୁଣ୍ଡ ପାଦ ତଳକୁ ଯାଇଛି ସେ କେବେ କୌଣସି ସମୟରେ କେବେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରନ୍ତି ନାହିଁ। ପରୀକ୍ଷା କରନ୍ତୁ, ବୋହୂଟିକୁ ସବୁଦିନେ ଶାଶୁକୁ ପ୍ରଣାମ କରିବା ଶିଖାଇ ଦିଅନ୍ତୁ, ଜୀବନରେ ଶାଶୁ ବୋହୂର ଝଗଡ଼ା ହେବନି ଆଜ୍ଞା। ପୁଅ ବାପର ପ୍ରାଣ ସବୁବେଳେ ପାଦ ସ୍ପର୍ଶ କରୁ, ବାପ ପୁଅର ଝଗଡ଼ା ହେବନି। କାହିଁକି? ମୁଣ୍ଡ ଥରେ ପାଦ ତଳକୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ଆଜି ସମାଜରେ ଏଇ ଯେଉଁ ପ୍ରଣାମ ଚାଲିଯାଇଛି ବୋଲି ପରିବାରରେ ଅନେକ ସମସ୍ୟା ଆଜ୍ଞା ସୃଷ୍ଟି ହେଉଛି। ପୂର୍ବ ଯୁଗରେ ପରିବାରର ସମସ୍ତ ସମସ୍ୟା କେବଳ ଏଇ ପ୍ରଣାମ ଦ୍ୱାରା ଚାଲିଯାଉଥିଲା। ପ୍ରାତଃକାଳରେ ଉଠି ସମସ୍ତେ ଗୁରୁଜନମାନେ ଆସୁ, ଅନ୍ୟମାନେ ଲଘୁଜନମାନେ ଗୁରୁଜନମାନଙ୍କୁ ପ୍ରଣାମ କରିବା ଦ୍ୱାରା କାଲି ରାତିରେ କ'ଣ ହେଇଥିଲା ସବୁ କଥା ଭୁଲି ଯାଆନ୍ତି। ପିଲାମାନେ ମଧ୍ୟ ଅହଂକାରୀ ହେଇଥିଲେ ପ୍ରଣାମ କଲାବେଳେ ଭୁଲି ଯାଆନ୍ତି। ଏଇ ଯେଉଁ ଭୁଲିଯିବା ଦ୍ୱାରା ପରିବାରଟା ପୂର୍ବ ସ୍ମୃତିକୁ ଫେରିଆସେ। ସେଇ କଥା କହିଲେ ସାଧୁ, କହିଲେ ମହାଭାଗ, ଆପଣ ଯେଉଁ ଭାବୁଛନ୍ତି ଯେ ମୁଁ ତାକୁ ଗୋଟିଏ ଅପମାନ କରିବା ଉଦ୍ଦେଶ୍ୟରେ କଥା କହିଲି, କିମ୍ବା ସିଏ ନମସ୍ତେ କରି ମୋତେ ଗୋଟେ ଶୀର୍ଷାସନରେ ବସେଇ, ଶ୍ରେଷ୍ଠ ଆସନରେ ବସେଇ ତାର କାର୍ଯ୍ୟ ହାସଲ କରିବା ପାଇଁ ମୋତେ ଏଇଭଳି ପ୍ରୟୋଗ କଲା, ଇଏ ଭୁଲ ଧାରଣା। ପ୍ରତ୍ୟେକ ମଣିଷର ନିଜର ତରିକା କହିବାର ସ୍ୱତନ୍ତ୍ର ଯେଉଁ ବିଚାର ଅଛି, କେବଳ ବିଚାର ନୁହେଁ, ସ୍ୱତନ୍ତ୍ର ମାଧ୍ୟମରେ ସେ କହୁଛି। ତେଣୁ ସେ ବ୍ୟକ୍ତି ସାଧୁ ଦାର୍ଶନିକ ଜଣକ ବୁଝିଗଲେ ଯେ ଏଇ ମାର୍ଗ ଦ୍ୱାରା ବ୍ୟକ୍ତିଟି ନିଜକୁ ସମର୍ପଣ କରି ତାର ସମସ୍ୟାର ସମାଧାନ କରିବା ଦ୍ୱାରା ତାର ପରିବାର ସୁସ୍ଥ ରହିଲା। ଆସନ୍ତୁ ବନ୍ଧୁ, ନିଜକୁ ଯେତେଦିନ ପର୍ଯ୍ୟନ୍ତ ଆମେ ସମର୍ପଣ କରିନାହାନ୍ତି ଈଶ୍ୱରଙ୍କର ଆଶୀର୍ବାଦ ପାଇବା ନାହିଁ। ଯେଉଁମାନେ ନିଜକୁ ଗୁରୁଙ୍କ ଚରଣରେ, ଈଶ୍ୱରଙ୍କ ଚରଣରେ ସମର୍ପଣ କରିଛନ୍ତି, ସେ ହିଁ ପ୍ରକୃତ ଈଶ୍ୱରଙ୍କର ଆଶୀର୍ବାଦ ପାଇଛି। ଈଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ନିଜ ଭିତରେ ସର୍ବଦା ଅହଂକାର ଆଦି ଶବ୍ଦକୁ ସମର୍ପଣ କରିବା ଦରକାର, କୌଣସି ନିଜସ୍ୱ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ଅହଂକାରକୁ ଦୂର କରିବା ଓ ଈଶ୍ୱରଙ୍କ ଆଶୀର୍ବାଦ ପାଇବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏହି ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେତେଦିନ ପର୍ଯ୍ୟନ୍ତ ମନୁଷ୍ୟ ଭିତରେ ଅହଂକାର ଅଛି, ସେ କେବେ ଈଶ୍ୱରଙ୍କ ପ୍ରତି ସମର୍ପିତ ହୋଇପାରିବ ନାହିଁ। ଆମେ ଆସନ୍ତୁ ଅହଂକାର ଆଦି ଦୁର୍ଗୁଣକୁ ଦୂର କରିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବାର ଯୋଗ୍ୟ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।